ହାଇ ସାଙ୍ଗମାନେ, ନମସ୍କାର। ମୁଁ ଆପଣମାନଙ୍କୁ ପରିଚୟକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଜନ୍ମାଷ୍ଟମୀ। ଆଜି ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ। କେମିତି ଜନ୍ମ ହୋଇଥିଲେ, ମୁଁ ଆପଣମାନଙ୍କୁ ସେ ବିଷୟରେ ଗୋଟେ ଷ୍ଟୋରି ଆପଣମାନଙ୍କୁ ଶୁଣେଇବି। ଦ୍ୱାପର ଯୁଗର କଥା। ମଥୁରା ଦେଶର ଉଗ୍ରସେନ ବୋଲି ଗୋଟେ ରାଜା ଥିଲେ। ତାଙ୍କ ପୁଅ ହେଉଛି କଂସ। କଂସ ତା ବାପା ଉଗ୍ରସେନଙ୍କୁ ରାଜଗଦିରୁ ଉଠେଇକି ନିଜେ ରାଜା ହେଇଥିଲେ। ସେ ବହୁତ ଖରାପ ଥିଲେ। ଯେତେ ଖରାପ ହେଲେ ବି ସେ ତାଙ୍କ ଭଉଣୀ ଦେବକୀଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କ ଭଉଣୀ ଦେବକୀଙ୍କ ବାହାଘର ସିଏ ବାସୁଦେବଙ୍କ ସହିତ କରିଲେ। ବିବାହ ପରେ ତାଙ୍କୁ ଆକାଶବାଣୀ ହେଲା। ଆକାଶବାଣୀ ହେଲା କି ତୁ ଯୋଉ ଭଉଣୀକୁ ଏତେ ଭଲ ପାଉଛୁ, ତାର ଅଷ୍ଟମ ସନ୍ତାନ ତୋର ଅନ୍ତ କରିବ। ସେ ଏଇଆ ଶୁଣିକି ତାଙ୍କ ଭଉଣୀକୁ ମାରିବାକୁ ବସିଲା ବେଳକୁ ବାସୁଦେବ ତାଙ୍କୁ ଅଟକାଇଲେ। ଗୋଡ଼ ତଳେ ପଡ଼ିକି କହିଲେ କି ତୁମେ ତାଙ୍କୁ ମାରନି, ତାଙ୍କୁ ମାରିଲେ କ'ଣ ପାଇବ? ତାଙ୍କର ଯୋଉ ସନ୍ତାନ ହବ, ମୁଁ ତୁମକୁ ଦେଇଦେବି। ତମର ଯାହା ଇଚ୍ଛା ହବ, ତୁମେ ସେଇଆ କରିବ। ସେ ତାଙ୍କୁ କାଳ କୋଠରୀରେ ବନ୍ଦ କରିଦେଲେ। ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଭଗବାନ ବିଷ୍ଣୁ ମାନବ ରୂପରେ ଦେବକୀଙ୍କ ଗର୍ଭରୁ ଜନ୍ମ ହେଲେ। ତାଙ୍କୁ ଆକାଶ ବାସୁଦେବକୁ ଆକାଶବାଣୀ ହେଲା ଯେ ତମର ଯୋଉ ସନ୍ତାନ ହେଇଛି, ତାଙ୍କୁ ନେଇକି ଗୋପପୁରରେ ଛାଡ଼ିକି ଆସ। ସୈନ୍ୟମାନେ ରାତିରେ ଆପେ ଆପେ ଶୋଇପଡ଼ିଲେ ଆଉ ଦରବାର ଆପେ ଆପେ ଖୋଲିଗଲା। ଆଉ ବାସୁଦେବ ଶ୍ରୀକୃଷ୍ଣଙ୍କୁ ନେଇକି ଗୋପପୁରରେ ଛାଡ଼ିବାକୁ ଗଲେ। ସେଦିନ ରାତିରେ ବହୁତ ଜୋରରେ ବର୍ଷା ହେଲା। ତାଙ୍କୁ ଯମୁନା ନଦୀ ପାର କରିବାର ଥିଲା। ଯମୁନା ନଦୀରେ ଏତେ ପାଣି ହେଇଥିଲା ଯେ ବାସୁଦେବ ଭିତରକୁ ଗଲା ବେଳକୁ ପାଣି ଦୁଇ ଭାଗ ହେଇଗଲା। ଆଉ ଶ୍ରୀକୃଷ୍ଣଙ୍କୁ ବଞ୍ଚେଇବାକୁ, ବର୍ଷାରୁ ରକ୍ଷା କରିବାକୁ କାଳ ଶେଷ ନାଗ ଆସି ତାଙ୍କୁ ରକ୍ଷା କଲା। ଆଉ ସିଏ ଗୋପପୁରରେ ପହଞ୍ଚିଗଲେ। ଆଉ ସିଏ ଏତେ ଠାକୁରଙ୍କର ଲୀଳା ଯେ ସେଇଦିନ ଗୋପପୁରରେ ଯଶୋଦା ରାଣୀଙ୍କର ବି ଗୋଟେ ଝିଅ ହେଇଥିଲା। ତା ନାଁ ହେଉଛି ବିଜୁଳି କନ୍ୟା। ବାସୁଦେବ ଗୋପପୁରରେ ପହଞ୍ଚିକି କୃଷ୍ଣକୁ ସେଇଠି ଛୁଆଇ ଦେଇକି, ବିଜୁଳି କନ୍ୟାକୁ ସାଙ୍ଗରେ ଆଣିକି ସେ ପୁଣି କାଳକୋଠରୀକୁ ପଳେଇଲେ। ଦରବାର ଆପେ ବନ୍ଦ ହେଇଗଲା। ଆଉ ତାପର ଦିନ ସକାଳୁ ସୈନିକମାନେ ଦେଖିଲେ କି ତାଙ୍କର ଆଉ ଗୋଟେ ଝିଅ ହେଇଛି। ସେ ଯାଇକି କଂସ ରାଜାକୁ କହିଦେଲେ। କଂସ ରାଜା କହିଲେ, "ହା ହା ହା, ଆଜି ତାର ଶେଷ ଅନ୍ତ। ଆଜି ତାର ମୃତ୍ୟୁ ହବ।" ସେ ଯେତେବେଳେ ତାଙ୍କୁ ମାରିବାକୁ ଗଲା, ସେତେବେଳେ ସେ ଉଡ଼ିକି ଗୋଟେ କନ୍ୟା ସ୍ୱରରେ କହିଲେ କି ମୁଁ ହଉଛି ବିଜୁଳି କନ୍ୟା, ତୋର ଶତ୍ରୁ ତ ଗୋପପୁରରେ ପଡୁଛି। ସାଙ୍ଗମାନେ, ଶ୍ରୀକୃଷ୍ଣ ଏମିତି ଜନ୍ମ ହେଇଥିଲେ। ମୁଁ ଗପରେ ଯଦି ଟିକେ ଭୁଲ ଥାଏ, ମୋତେ କ୍ଷମା କରିଦେବେ। ମୋ ଗପ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ସାଙ୍ଗମାନେ, ରହିଲି, ନମସ୍କାର।